ତମର ଫେଭରେଟ୍ ହିରୋ ହିରୋଇନ୍ କିଏ ଅଛନ୍ତି ଓଡ଼ିଶାର? ଓଡ଼ିଶାରେ ଅନୁଭବ ମହାନ୍ତି ଆଉ ହିରୋଇନ୍ ଅର୍ଚ୍ଚିତା। ଅର୍ଚ୍ଚିତା ଅମୃତା ସିଧା ଠିଆ ହୁଅ। କଣ ହେଲା? ଡର ଲାଗୁଛି। ମୁଁ କଣ ବାଘ ନ ବାହାରିଲୁ? କାହାକୁ ଡରୁଛ? ମାନେ ଆମର ଯୋଉ କ୍ୟାମେରା ଭାଇ ମାନେ ସାମ୍ନାରେ ଷ୍ଟେଜ୍ କାହିଁ? ଏଇଟା ତ ତମ ଗାଁ, ଡର ଲାଗୁଛି। ମତେ ଡର ଲାଗିବା କଥା, ମୁଁ ଆସିଛି ତମ ଗାଁକୁ, ତମେ ଡରୁଛ? କ'ଣ ପଢୁଛ? ପ୍ଲସ୍ ଟୁ ସେକେଣ୍ଡ ଇୟର। ନୂଆ ନୂଆ କଲେଜ ଯାଇଛ ନା? ସ୍କୁଲ ଭଲ ଲାଗୁଥିଲା ନା କଲେଜ? ସ୍କୁଲ ତ ସମସ୍ତଙ୍କୁ ଭଲ ଲାଗେ, ମୋତେ କଲେଜ ଭଲ ଲାଗୁନି। କଲେଜ ତ ଭଲ ଲାଗେନି, ମୁଁ କଲେଜ ବି ଏତେ କଲେଜ ଯାଏନି। କଲେଜରୁ ତ ବେଶୀ ମଜା, କ୍ଲାସ୍ ବଙ୍କ କରିବାର ସୁଯୋଗ ଗୋଟେ ମିଳେ। ନା ନା ଭଲ ଲାଗେ। ତୁ କ୍ଲାସ୍ ମିସ୍ କଲେ ମ୍ୟାଡ଼ାମ୍ ରାଗନ୍ତିନି? ରାଗନ୍ତି କେତେବେଳେ, କେମିତି କ୍ଲାସ୍ କରିଦିଏ, ଯାଏ ଭାରି ଗୋଟେ କ୍ଲାସ୍ କରିକିନା ଘରକୁ ପୁଣି ପଳେଇ ଆସ। କ୍ଲାସ୍ କେମିତି କରୁନି ତୋଲେ? ତୁମେ ସବୁ କେମିତି ପାଠ କ'ଣ ପଢା ହେଉଛି ଜାଣୁଛ? କୋଚିଂ ଅଛି ମାନେ କଲେଜ ନ ଯାଇକି କୋଚିଂ ଯାଇକି ତୁମେ ସବୁ ବୁଝି ଯାଉଛ? ହଉ ଠିକ୍ ଅଛି, କୋଚିଂରେ ମୋତେ ଲାଗୁଛି ତମକୁ ବୋଧେ ଭଲ ପଢା ହେଉଛି। ଆଜ୍ଞା। ଯେତେବେଳେ ତୁମେ ଘରକୁ ଆସ, ଫ୍ରି ଟାଇମ୍ରେ କ'ଣ କର? ମୋବାଇଲ ଦେଖେ, ରିଲ୍ସ କରେ। ମୋବାଇଲ ଦେଖ, ରିଲ୍ସ କର? ଆଚ୍ଛା, ତୁମର ଇନଷ୍ଟାଗ୍ରାମ୍ରେ ଫଲୋଅର୍ସ କେତେ ଅଛନ୍ତି? 3000। ଆରେ ବା, ତ ତୁମର ଫେଭରେଟ୍ ହିରୋ ହିରୋଇନ୍ କିଏ ଅଛନ୍ତି ଓଡ଼ିଶାର? ଓଡ଼ିଶାରେ ଅନୁଭବ ମହାନ୍ତି। ଆଚ୍ଛା, ଆଉ ହିରୋଇନ୍ ଅର୍ଚ୍ଚିତା। ଅର୍ଚ୍ଚିତା ଅର୍ଚ୍ଚିତା ଭଲ ଲାଗନ୍ତି, କିନ୍ତୁ ତାଙ୍କ ଗୀତରେ ମୁଁ ରିଲ୍ସ କରିନି କାହିଁକି? ତମେ ଜଣେଇବାକୁ ଚାହୁଁନି କି ସେ ମୋ ଫେଭରେଟ୍ ବୋଲି? ଜଣେଇବାକୁ ଚାହୁଁନ? ସିକ୍ରେଟ ମାନେ ନିଜ କଥାକୁ ନିଜେ କଭର ଅପ୍ କରୁଛ ତମେ ନା? ହଁ, ମୋତେ ଗୋଲ ଗୋଲ ବୁଲୁଛ କି ନିଜେ ଗୋଲ ଗୋଲ ବୁଲୁଛ? ଆଚ୍ଛା, କେଉଁ ଆକ୍ଟରର ପରଫର୍ମାନ୍ସ ସବୁଠୁ ବେଶୀ ଭଲ ଲାଗେ ତମକୁ? ବାବୁସାନ ଆଉ ଅନୁଭବ। ବାବୁସାନ ଆଉ ଅନୁଭବ, ଫାର୍ଷ୍ଟ ବାବୁସାନ ତାପରେ ଅନୁଭବ। ଓକେ ଠିକ୍ ଅଛି, ଆଜି ଆମକୁ କ'ଣ ଟ୍ୟାଲେଣ୍ଟ ଦେଖେଇବ? କିଛି ନାହିଁ। ଘରେ ଫ୍ରି ଟାଇମ୍ରେ ରୋଷେଇ ବୋଷେଇ କରୁ ନା ନାହିଁ? ହଁ। କ'ଣ କ'ଣ ରୋଷେଇ ଜାଣିଛ? ସବୁ। ଘରେ କିଏ କିଏ ଅଛନ୍ତି? ମାମା, ପାପା, ବଡ଼ ବାପା, ବଡ଼ ମାମା, ଭାଇ, ମୋର ସାନ ଭଉଣୀ ଆଉ ମୁଁ। ଆଚ୍ଛା, ଆଉ ଜେଜେମା, ପୁରା ଜଏଣ୍ଟ ଫ୍ୟାମିଲି? ଆଜ୍ଞା। ତ ଗେଲି ହେଇଥିବ ତମେ ବଡ଼ ଝିଅ? ବଡ଼ ତ କେବେ ଗେଲି ହୁଏନି, ସାନ ହିଁ ଗେଲି ହୁଏ। ସାନ ଗେଲି, ଯେତେବେଳେ ସାନକୁ ଗୋଟେ ମାଡ଼ ପଡ଼େ ତମ ହାତରୁ, ସେତେବେଳେ କେମିତି ଲାଗେ ତମକୁ? ସିଏ ମାରିଲେ ମୁଁ ତାକୁ ମାରେ, ସେ ଯାହା ବି ହେଇଯାଏ, ବାପା ଇଏ ଯାହା ବି କ'ଣ ଛାଡ଼େନି। ମୁଁ ବି ମୋ ସାନ ଭଉଣୀକୁ ଖୁବ୍ ଧୋଇଛି ବହୁତ, ମାନେ ସିଏ ଟିକେ କିଛି ରାଗିଲେ ମୁଁ ତାକୁ ଫାଷ୍ଟ ଗୋଟେ ଚଟପଟି ପରେ ଯାଇକି ଆଉ ଗାଁ କଥା ଶୁଣେ। ସେମିତି କରିଛୁ କେବେ? ହଁ, ସେମିତି ତ ପରେ। ଆଚ୍ଛା, ଓକେ, ତାହେଲେ ସାନ ଭଉଣୀକୁ ଏଥର ଗେଲ କରିବା ବି ଶିଖ ଟିକେ। ଗେଲ କର। ସାନ ଭଉଣୀ ଏଇଠି ଅଛନ୍ତି? କୋଉଠି କୋଉଠି ଡାକ ସତେ ଆସ ସ୍ୱାତି ଆସ ଯିବ ଏଇଠି ଆସ ମୋ ପାଖକୁ ଆସ। ହାଇ ସ୍ୱାତି, ତମ ନାଁ କ'ଣ? ଅଙ୍କିତା। ଆଉ ସ୍ୱାତି ବୋଲି ଡାକୁଛନ୍ତି? ଡାକ ନାଁ ସ୍ୱାତି। ଆଚ୍ଛା, ଦିଦି କେତେ ପିଟନ୍ତି? ବହୁତ। ତମେ ପିଟନି? କେବେ ବି ପିଟିନ? ଦିଦି ମୋବାଇଲରେ କ'ଣ ଦେଖନ୍ତି ସବୁବେଳେ? ରିଲ୍ସ। ତମେ ରିଲ୍ସ କର ନା ନାହିଁ? କରନି, ତୁମକୁ ମୋବାଇଲ ଦିଅନ୍ତିନି। ହଉ ସ୍ୟାଡ୍, ଦିଦି ତମ ସହିତ ଗୋଟେ ବି ରିଲ୍ କରିନାହାନ୍ତି? ହଁ କରିଛି, ତା ସହିତ କରିଛ? ତୁମେ ମିଛ କହୁଛ? ହଁ, ମିଛ କହୁଛ ତୁମେ? ଦିଦି ତ କହୁଛନ୍ତି କରିଛ ବୋଲି। କରିଛି, ମୋ ଆଇଡ଼ିରେ ଦେଖିଦେ। ମାନେ ମୋ ସାମ୍ନାରେ ଏଇଠି ଠିଆ ହେଇକି ଦି ଭଉଣୀ ଷ୍ଟାର୍ଟ ହେଇଗଲାଣି, ଏଇଥିରୁ ବୁଝିପାରୁଥିବେ ଘରେ କ'ଣ ହଉଥିବ। ଆଜ୍ଞା, ଓକେ, ଥ୍ୟାଙ୍କ ୟୁ ସୋ ମଚ୍। ଦି ଭଉଣୀ ଯେତେବେଳେ ଆମ ସହିତ ଅଛନ୍ତି, ଏଇ ସୁଯୋଗକୁ ଆମେ ଜମାରୁ ହାତ ଛଡ଼ା କରିବାନି, ଦି ଭଉଣୀଙ୍କର ଗୋଟେ ଡ୍ୟାନ୍ସ ଦେଖିବା, କ'ଣ କହୁଛ? ହଁ, ready, music please, jiggy ha, jiggy ha, I'm up
आज देखिली तते नवीन वयसिदा दिल कहुची मरा हिल स्टेशन नहीं की बड़ा दर मचकी हासा तू पटिंग पिटिंग बेसा गलती रे थर मिस्टेक है तबू नहीं दसा आम फोटो वायरल जल्दी हेला बिलीव मी मधुबाला मधुबाला ओ हो मधुबाला ए मधुबाला ओए होए मधुबाला तू कहिले समुद्र रे डबल बेड पक्के हनीमून करिबा आमे गेंडु फुला बिछे अरे पपन रे उड़ी जीबी एते उड़ा रोमांटिक कथा कहि धड़कना बढ़ना रे बचकी बचकी गाला रे करी देबी गेला दोसा दबो नहीं बेबी पाउची तते भला कथा जदी डिक्लेयर करे हेला Believe me, Madhubala. Madhubala, oh, Madhubala. Madhubala, oh, Madhubala.